ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାବେଳେ ଟିକେ ଇଚ୍ଛା ହେଲା ମଣ୍ଡା ପିଠା ଖାଇବା ଲାଗି। ତ ବୋଉ କହିଲି, "ବୋଉ, ଟିକେ ମଣ୍ଡା ପିଠା କର, ଖାଇବା।" ବୋଉ କହିଲା, "ହଉ, ଚାଲ କରିବା।" ତ ବୋଉ ଏଠି ଯନ୍ତଣୀ ତାର କଲା, ମୋତେ କହିଲା, "ତୁ ନଡ଼ିଆ କର।" ମୁଁ କହିଲି, "ହଉ।" ମୁଁ ମୋର ନଡ଼ିଆ ସବୁ କରି ପକେଇଲି। ତାପରେ ନଡ଼ିଆ କରିସାରିଲା ପରେ ମୋତେ କହିଲା, "ତୁ ନଡ଼ିଆଟାକୁ ଭାଜିଦେ।" ମୁଁ କହିଲି, "ହଉ।" କିଛି ଚିନି, କିଛି ଗୁଡ଼ ଆଉ କିଛି ଗୋଲମରିଚ ପକେଇଲି। ତାପରେ ସେ ଯେତେବେଳେ ମେଲ୍ଟ ହେଇଗଲା ଚିନି ଗୁଡ଼, ସେଥିରେ ନଡ଼ିଆ ଯେଉଁ କୋରିକି ରଖିଥିଲି, ତାକୁ ସବୁ ପକେଇକିରି ଭଲକି ଗୋଳିଆ ଗୋଳି କରି ଭାଜିବାରେ ଲାଗିଲି। 5-10 ମିନିଟ୍ ଭାଜି ସାରିଲା ପରେ ଏମିତି ପାଣି ଅଳ୍ପ ବାହାରିକି ତାପରେ ଭଲ ଭାବରେ ଭାଜି ହେଇଗଲା। ତାପରେ ବୋଉ କହିଲା, "ହଉ, ଚାଲ କରିବା।" ମୁଁ କହିଲି, "ହଉ।" ତାପରେ ବୋଉ ତାର ପ୍ରସ୍ତୁତି କଲା, ଗୋଟେ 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 ସୁନ୍ଦର ବାଗରେ ଗଢ଼ିକିରି ତାପରେ ତାକୁ ସିଝେଇବାରେ ଲାଗିଲା। ଦେଖନ୍ତୁ, ସିଝିଗଲା ଆଉ ଅଳ୍ପ ସମୟରେ ରେଡ଼ି ହେଇଗଲା ଆମର ମଣ୍ଡା ପିଠା। ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି।